ତାମିଲ ଲୋକ ହେଇଥିଲେ ସେ ପ୍ଲେଟ୍ରେ ଖାଉଥିଲେ। ହ୍ୟାଲୋ ଫ୍ରେଣ୍ଡ, ମୁଁ ଏବେ ରୁମ୍ରେ ଆସି ପହଞ୍ଚିଗଲି, ନାସ୍ତାରେ ଆସିଲି। ଏବେ ଆସିକି ତରକାରୀ ଟିକେ ରାନ୍ଧିଲି, ମାଛ ତରକାରୀ। ହଳଦୀ ପାଉଡର ସ୍ୱାଦ ଅନୁସାରେ ପକେଇବା, ଜିରା ପାଉଡର, ଲଙ୍କା ପାଉଡର, ଲଙ୍କା ପାଉଡର ଟିକେ ଅଲରେଡ଼ି ମାଛ ଭଜା ସରିଯାଇଛି, ସେଠି କରିଥାନ୍ତି ଅଲରେଡ଼ି ବିଛଣା ପରା ସରିଗଲା, ଏବେ ଶୋଇବା, ପୁଣି କାଲି ସକାଳୁ ଉଠି ରୋଷେଇ କରିବା। ଆଜି ପାଇଁ ଏତିକି, ପ୍ଲିଜ୍ ଭିଡ଼ିଓଟି ସବସ୍କ୍ରାଇବ୍, ଲାଇକ୍, ସେୟାର୍, କମେଣ୍ଟ କରନ୍ତୁ ପ୍ଲିଜ୍। ଆଉ ଭିଡ଼ିଓ ଆଜି ପାଇଁ ଏତିକି ରହୁଛି, ବାଏ, ଗୁଡ୍ ନାଇଟ୍। ଆମର ପ୍ଲେଟ୍ ନାହିଁ, କାଗଜ ରାମ ଦେଇ ତାମିଲ ଲୋକ ହେଇଥିଲେ, ସେ ପ୍ଲେଟ୍ ରଖୁଛି। ଆଉ କେ ଭାଇ ସାହେବ, ଆଉ କେ ଯାଇରା।
ଖରା କେତେ ଜୋର ହେଉଛି, ଏଇଟା ବଢ଼ିଆ ଦେଖାହେଉଛି କିନ୍ତୁ ଥୋଡ଼ା ଥୋଡ଼ା ଟିକେ ଗରମ ଲାଗୁଛି, ଆଉ କିଛି ନାହିଁ। ଆମର ଚା ଟାଇମ ଖରା ଦିଆଯାଇ ଦେଖିପାରୁଛ ଆପଣମାନେ।